ନମସ୍କାର, ମୁଁ ସୀତାଂଶୁ ଶେଖର ମହାପାତ୍ର, ଆବାହକ ଶହୀଦ ଭଗତ ସେନା, ଭଦ୍ରକ। ଆଜ୍ଞା, ବିଗତ 2 ବର୍ଷ ହେଲା ଏଇ ଯେଉଁ କରୋନା ଭୂତାଣୁ ମହାମାରୀର ରୂପ ନେଇ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଅଛି, ଏଥିରୁ ଆମ ଦେଶ ଭାରତ ମଧ୍ୟ ବଞ୍ଚିତ ହୋଇପାରିନାହିଁ। ଏହାର ପ୍ରଭାବରେ ଆମ ଦେଶର ଅନେକ ଲୋକ ନିଜର ଜୀବନ ଏବଂ ଜୀବିକା ମଧ୍ୟ ହରାଇଛନ୍ତି। ଏହାର ପ୍ରଭାବକୁ ଉପରେ ଅଙ୍କୁଶ ଲଗାଇବା ପାଇଁ ଆମ ଦେଶ ସରକାର, ଆମ ରାଜ୍ୟ ସରକାର ଅନେକ ନିଷ୍ପତ୍ତି ଏବଂ ପଦକ୍ଷେପ ହାତକୁ ନେଇଛନ୍ତି। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଲା ତାଲାବନ୍ଦୀ। ଆମେମାନେ ସମସ୍ତେ ଦେଖିଥିବା, ବିଗତ 2 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମୟ ସମୟରେ ତାଲାବନ୍ଦୀ ଘୋଷଣା କରି ଆସିଛନ୍ତି। ତାଲାବନ୍ଦୀ ଦ୍ୱାରା ସବୁ ବର୍ଗ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। କିନ୍ତୁ ସବୁଠାରୁ ଯଦି ବେଶୀ କ୍ଷତି ହୋଇଥାଏ, ତାହା ହେଲା ମଧ୍ୟମ ବର୍ଗ ପରିବାରଙ୍କ ଉପରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। କାରଣ ଆପଣମାନେ ଜାଣିଥିବେ, ମଧ୍ୟମ ବର୍ଗ ପରିବାରଟେ ସମାଜରେ ସଳଖ ହୋଇ ଛିଡ଼ା ହେବା ପାଇଁ କେତେବେଳେ ବ୍ୟାଙ୍କରୁ ଋଣ ଆଣି ନିଜ ସ୍ୱପ୍ନର ଘରଟେ କରିଥାଏ ତ କେତେବେଳେ ବ୍ୟାଙ୍କରୁ ଋଣ ଆଣି ନିଜର ପିଲାପିଲିଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିଥାଏ ତ କେତେବେଳେ ବ୍ୟାଙ୍କରୁ ଋଣ ଆଣି କ୍ଷୁଦ୍ର ବ୍ୟବସାୟଟି କରିଥାଏ। କିନ୍ତୁ ଏଇ ଯେଉଁ ତାଲାବନ୍ଦୀ ଦ୍ୱାରା ଆଜି ଏସବୁ ପ୍ରଭାବିତ ହୋଇଯାଇଛି। ଖାଲି ଏତିକି ନୁହେଁ, ଏହା ଛଡ଼ା ଘରର ଅତ୍ୟାବଶ୍ୟକ ସାମଗ୍ରୀର ଖର୍ଚ୍ଚ, ପିଲାମାନଙ୍କର ସ୍କୁଲ ଦେୟ, ଘରର ବିଦ୍ୟୁତ ଦେୟ, ଏସବୁ ଚାପ ଆଜି ମଧ୍ୟବିତ୍ତ ପରିବାର ଉପରେ ପଡ଼ୁଛି, ଯାହାଦ୍ୱାରା ଏହି ଚାପରେ ବଶବର୍ତ୍ତୀ ହୋଇ ବେଳେବେଳେ ଆମେ ସମାଜରେ ଦେଖୁଛନ୍ତି, ଅନେକ ଲୋକ ଭୁଲ ରାସ୍ତାକୁ ଆପଣାଉଛନ୍ତି। ଆତ୍ମହତ୍ୟା ପରି କଳୁଷିତ ପ୍ରଥାକୁ ମଧ୍ୟ ଆପଣେଇବା ପାଇଁ ପଛଉନାହାନ୍ତି। ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜୀବନଟା ଏତେ ଶସ୍ତା ନୁହେଁ। ଭଗବାନ ଆପଣଙ୍କୁ ଏକ ସୁନ୍ଦର ଜୀବନ ଦେଇଛନ୍ତି। ଏ ଜୀବନକୁ ଆପଣ, ଆଜି ଦୁଃଖ ଅଛି, ନିଶ୍ଚିନ୍ତ କାଲି ପୁଣି ସୁଖ ଆସିବ। ଆପଣମାନେ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଏ ଅନ୍ଧକାର ହଟିଯିବ, ଆପଣଙ୍କ ଜୀବନରୁ ଆଲୁଅ ଆସିବ। ମୋର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଗୋଟିଏ ଅନୁରୋଧ ରହିବ। ଆପଣମାନେ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯଦି ଏଇ ମଧ୍ୟବିତ୍ତ ପରିବାର ବର୍ଗର ଲୋକମାନଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତେ, କିଛି ଯୋଜନା ଆଣନ୍ତେ, ନିଶ୍ଚିନ୍ତ ଅନେକ ମଧ୍ୟବିତ୍ତ ପରିବାର ଉପକୃତ ହୁଅନ୍ତେ। ଏକ ସାଧାରଣ ନାଗରିକ ହିସାବରେ ମୋର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ। ନିଷ୍ପତ୍ତି ତ ନେବା ଆମ ପକ୍ଷେ ସମ୍ଭବ ନୁହେଁ। ଆମେ ଅନୁରୋଧ କରୁଛୁ, ଆଗାମୀ 5 ବର୍ଷ ପାଇଁ ସରକାର କୌଣସି ଅତ୍ୟାବଶ୍ୟକ ସାମଗ୍ରୀ, ଯେପରି ଇନ୍ଧନ ତୈଳ, ରନ୍ଧନ ତୈଳ, ଗ୍ୟାସ୍ ସିଲିଣ୍ଡର ଏବଂ ବିଦ୍ୟୁତ ଦେୟ, ଏପରି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ନ କରନ୍ତୁ। କାରଣ ଏହାର ଯଦି ଦରଦାମ ବୃଦ୍ଧି ହୁଏ, ତାହେଲେ ଆହୁରି ଅନେକ ପ୍ରଭାବ ପଡ଼ିବ ସାଧାରଣ ଲୋକଟି ଉପରେ। ତେଣୁ ମୋର ଅନୁରୋଧ ରହିବ, ଆପଣ ଏସବୁ ଜିନିଷ ଉପରେ ଯଦି ଦରଦାମ ନ ବୃଦ୍ଧି କରନ୍ତି, ତାହେଲେ ନିଶ୍ଚିନ୍ତ ମଧ୍ୟବିତ୍ତ ପରିବାର ବର୍ଗ ଆପଣଙ୍କ ପ୍ରତି ସର୍ବଦା ଚିରଋଣ ରହିବେ। ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ।